ମନସ୍ତତ୍ତ୍ୱ ଦୃଷ୍ଟିକୋଣରୁ ଦାମ୍ପତ୍ୟ ଜୀବନର ଗୁରୁତ୍ୱ। ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଭିନ୍ନତା। ମନୋବିଜ୍ଞାନ ଦୃଷ୍ଟିକୋଣରୁ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଯେଉଁ ସବୁ ଭିନ୍ନତା ରହିଅଛି ତାହା ଜାଣିବା ପରିବାରର ନିମନ୍ତେ ଅତି ଆବଶ୍ୟକ। 1. ଶାରୀରିକ ପ୍ରଭେଦ। ଶାରୀରିକ ଦୃଷ୍ଟିକୋଣରୁ ପୁରୁଷ ଓ ସ୍ତ୍ରୀ ମଧ୍ୟରେ କୋଷ ଓ କ୍ରୋମୋଜୋମ ଭିନ୍ନ ଭିନ୍ନ ଥାଏ। ସ୍ତ୍ରୀମାନଙ୍କ ମୁହଁ ପ୍ରଶସ୍ତ ଏବଂ ଗୋଡ଼ ଛୋଟ। ସେମାନଙ୍କର ଉଦର, ଯକୃତ, ବୃକ୍କ, କଲିଜା ଏବଂ ଉପାଙ୍ଗ ବଡ଼ ଧରଣର ଥାଏ, କିନ୍ତୁ ସେମାନଙ୍କର ଫୁସ୍ଫୁସ୍ ପୁରୁଷମାନଙ୍କ ତୁଳନାରେ ଛୋଟ ଅଟେ। ସ୍ତ୍ରୀମାନଙ୍କଠାରେ ହର୍ମୋନ ପରିମାଣ ପୁରୁଷମାନଙ୍କଠାରୁ ଅଧିକ, ଏଣୁ ଏହା ସେମାନଙ୍କ ବ୍ୟବହାର ଚିନ୍ତାଧାରାକୁ ପ୍ରଭାବିତ କରିଥାଏ। ସ୍ତ୍ରୀମାନଙ୍କ ଗଳା ବଡ଼ ଏବଂ ଅଧିକ ସକ୍ରିୟ ଅଟେ। ପୁରୁଷଠାରୁ ସ୍ତ୍ରୀମାନଙ୍କ ରକ୍ତରେ ଅଧିକ ଜଳ ଥାଏ, କିନ୍ତୁ ଶତକଡ଼ା 20% କମ୍ ଲାଲ କଣିକା ଥାଏ। ରେଡ୍ ସେଲ୍ ଶରୀରକୁ ଅମ୍ଳଜାନ ଯୋଗାଇଥିବାରୁ ସେମାନେ ଅତି ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି ଏବଂ ମୁହଁ ବୁଲି ପଡ଼ିବାର ସମ୍ଭାବନା ଥାଏ। ଶାରୀରିକ ଭାବେ ପୁରୁଷମାନେ ସ୍ତ୍ରୀମାନଙ୍କଠାରୁ ପ୍ରାୟ ଶତକଡ଼ା 50% ଅଧିକ ଶକ୍ତିଶାଳୀ। ସ୍ତ୍ରୀମାନଙ୍କ ହୃତ୍ସ୍ପନ୍ଦନ ପୁରୁଷମାନଙ୍କଠାରୁ ଅଧିକ ବେଗରେ ଚାଲେ। ପୁରୁଷମାନଙ୍କର ସାଧାରଣତଃ 2 ମିନିଟରେ 32 ଥର ଚାଲିଲା ବେଳେ ସ୍ତ୍ରୀମାନଙ୍କ ମିନିଟ ପ୍ରତି 80 ଥର ହୋଇଥାଏ। ସ୍ତ୍ରୀମାନଙ୍କ ରକ୍ତଚାପ ପୁରୁଷମାନଙ୍କଠାରୁ 10 ପଏଣ୍ଟ କମ୍ ରହେ। ସାଧାରଣତଃ ସ୍ତ୍ରୀମାନଙ୍କଠାରେ ଉଚ୍ଚ ରକ୍ତଚାପ କମ୍ ହେବାର ସମ୍ଭାବନା ଥାଏ। ମନୁଷ୍ୟର ମସ୍ତିଷ୍କରେ 2ଟି ପାର୍ଶ୍ୱ ଅଛି, ବାମ ଓ ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱ ମସ୍ତିଷ୍କ ପୁରୁଷମାନଙ୍କଠାରେ ଅଧିକ ସକ୍ରିୟ। ବ୍ୟକ୍ତିର ତର୍କ ଜ୍ଞାନ, ଯୁକ୍ତି ବିଚାର ସମର୍ଥତା, ଲଜିକ୍, ଭାଷା ଓ ଶବ୍ଦର ବ୍ୟବହାର କରିବା କ୍ଷମତା ବାମ ମସ୍ତିଷ୍କ ଉପରେ ନିର୍ଭର କରେ। ସ୍ତ୍ରୀମାନଙ୍କ ଡାହାଣ ପାର୍ଶ୍ୱ ମସ୍ତିଷ୍କ ଅଧିକ କ୍ରିୟାଶୀଳ, ଏଣୁ ସେମାନଙ୍କଠାରେ ଭାବପ୍ରବଣତା ଏବଂ ମନର କଳ୍ପନା ବିଶେଷ ଭାବରେ ପରିଲକ୍ଷିତ ହୁଏ। ବ୍ୟକ୍ତିର ସଙ୍ଗୀତ ସମ୍ବନ୍ଧୀୟ, ସ୍ଥାନ ସମ୍ବନ୍ଧୀୟ ଭାବନା, ଆବେଗତା ଦକ୍ଷିଣ ମସ୍ତିଷ୍କ ଉପରେ ନିର୍ଭର କରେ। 2. ଚିନ୍ତାଧାରା ଓ ନିଷ୍ପତ୍ତି ନେବାର ପ୍ରଭେଦ। ପୁରୁଷମାନେ ସ୍ତ୍ରୀମାନଙ୍କ ଅପେକ୍ଷା ନିଷ୍ପତ୍ତି ନେବାର ଅଧିକ ସମୟ ନେଇଥାନ୍ତି। ସେମାନେ ବିଭିନ୍ନ ବିଷୟକୁ ଚିନ୍ତା କରି, ତଥ୍ୟ ଜାଣି ଏବଂ ତାଙ୍କର ପୁଙ୍ଖାନୁପୁଙ୍ଖ ବିଚାର କରି ସେ ସିଦ୍ଧାନ୍ତରେ ପହଞ୍ଚିଯାଆନ୍ତି, କିନ୍ତୁ ସ୍ତ୍ରୀମାନେ ଅତି ଶୀଘ୍ର ନିଷ୍ପତ୍ତି ନେଇଥାନ୍ତି। ଉଦାହରଣ ସ୍ୱରୂପ, ପୁରୁଷ ଓ ସ୍ତ୍ରୀ ଦୁହେଁ ନୂତନ ଗୃହ କିଣିବା ଉଦ୍ଦେଶ୍ୟରେ ଆଲୋଚନା କରି ଯେତେବେଳେ ନୂଆ ଘର ଦେଖିବାକୁ ଯାଆନ୍ତି, ସ୍ତ୍ରୀ ଘରର ଚାରିଆଡ଼େ ମୁହଁ ବୁଲାଇ ସିଧା ଶୋଇବା କକ୍ଷ ଓ ରୋଷେଇ ବଖରା ଦେଖି ଅତି ଶୀଘ୍ର ତା'ର ନିଷ୍ପତ୍ତି ନେଇଯାଏ, କିନ୍ତୁ ପୁରୁଷ ସେହି ଗୃହ କିଣିବା ପୂର୍ବରୁ ସେଠାକାର ପଡ଼ୋଶୀମାନଙ୍କ ନିକଟକୁ ଯାଇ ବିଭିନ୍ନ ବିଷୟରେ ଅନୁସନ୍ଧାନ କରନ୍ତି, ଯେପରି ଗୃହଠାରୁ ସ୍କୁଲର ଦୂରତା, ହସ୍ପିଟାଲ, ଚିକିତ୍ସାଳୟ, ଗିର୍ଜା, ବଜାର ଏବଂ ବସ୍ ଷ୍ଟାଣ୍ଡ ଦୂରତା,
ତାକୁ ସେ ଅନୁସନ୍ଧାନ କରିଥାଏ। ଗୃହ ନିକଟରେ ବସବାସ କରୁଥିବା ପରିବାରର ବିଷୟରେ ଜାଣିବାକୁ ଚେଷ୍ଟା କରେ। ଏହିସବୁ ବିଷୟରେ ତର୍ଜମା କରି ପୁରୁଷମାନେ ନିଷ୍ପତ୍ତି ନେଇଥାନ୍ତି। ତୃତୀୟ, ଆବେଗତାର ପ୍ରଭେଦ। କେତେକ କହନ୍ତି ପୁରୁଷମାନଙ୍କଠାରୁ ସ୍ତ୍ରୀମାନେ ଅଧିକ ଭାବପ୍ରବଣ ହୁଅନ୍ତି, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ମୁଖ୍ୟ ଶକ୍ତିଶାଳୀ ଭାବପ୍ରବଣତା ଗୁଡ଼ିକ ହେଲା ପ୍ରେମ, କ୍ରୋଧ, ଆନନ୍ଦ, ଦୁଃଖ ଏବଂ ଉଭୟ, ଯାହା ଦୁହିଁଙ୍କଠାରେ ସମାନ ଭାବରେ ଦେଖା ଦିଅନ୍ତି। ତେବେ କେଉଁଠାରେ ସେମାନଙ୍କର ପାର୍ଥକ୍ୟ ରହେ? ଧରିନିଅନ୍ତୁ, ସ୍ତ୍ରୀ ଓ ସ୍ୱାମୀ ବିବାହ ହେବାର କିଛି ଦିନ ପରେ ଯେତେବେଳେ ସ୍ୱାମୀ ତା'ର କାର୍ଯ୍ୟକ୍ଷେତ୍ରକୁ ଚାଲିଯାଏ, ତା ସ୍ତ୍ରୀ ବିନା ବନ୍ଧର କିମ୍ବା ରେଳ ପ୍ଲାଟଫର୍ମକୁ ବିଦାୟ ଦେବା ପାଇଁ ଯିବା ସମୟରେ ତା ମନ ଓ ହୃଦୟରେ ଗଭୀର ଦୁଃଖ ଜାତ ହୁଏ ଏବଂ ଆଖିରୁ ଲୁହ ଝରିଯାଏ। ପୁରୁଷର ମଧ୍ୟ ସେହିପରି ଦୁଃଖ ଆସେ, କିନ୍ତୁ ଲୁହ ଦ୍ୱାରା ପ୍ରକାଶିତ ହୋଇନଥାଏ। ଏଣୁ ସ୍ତ୍ରୀମାନେ ଆବେଗତାକୁ ଲୁହ ମାଧ୍ୟମରେ ପ୍ରକାଶ କରନ୍ତି। ପୁଅମାନେ ସେମାନଙ୍କ ଦୁଃଖକୁ ଚାପି ରଖିବା ଯୋଗୁଁ ସେମାନଙ୍କଠାରେ ଝିଅମାନଙ୍କଠାରୁ ଅପେକ୍ଷା ଅଧିକ ହୃଦ୍‌ଜନିତ ରୋଗ ହୋଇଥାଏ। ପୁଅ ସାଧାରଣତଃ ପ୍ରେମକୁ ଉପଭୋଗ କରିବାକୁ ଚାହେଁ, କିନ୍ତୁ ଝିଅ ପ୍ରେମ ପଛରେ ଦୌଡ଼ିଯାଏ। ସେ ପ୍ରେମକୁ ନିଜର ଅଧୀନରେ ରଖିବା ପାଇଁ ଇଚ୍ଛା କରେ। ଚତୁର୍ଥ, ଯୌନ କ୍ରିୟାର ପ୍ରଭେଦ। ପୁରୁଷ ଯୌନ କାର୍ଯ୍ୟ ପାଇଁ ସବୁବେଳେ ସକ୍ଷମ ଏବଂ ତାଙ୍କ ଯୌନରୁ ନିର୍ଗତ ଶୁକ୍ରାଣୁ ସଦାବେଳେ ଉର୍ବର ଥାଏ, କିନ୍ତୁ ଝିଅମାନେ ଯୌନ କାର୍ଯ୍ୟ ପାଇଁ ସର୍ବଦା ସକ୍ଷମ ହୋଇନଥାନ୍ତି। ସେମାନଙ୍କ ମାନସିକ ଋତୁ ପରେ ତଥା କେତେକ ନିର୍ଦ୍ଦିଷ୍ଟ ଦିନରେ ହିଁ ଯୌନ କାର୍ଯ୍ୟ ପାଇଁ ଇଚ୍ଛା ଜାତ ହୋଇଥାଏ। 1. ପୁରୁଷମାନେ ବାହ୍ୟିକ ରୂପ ଦେଖି ସ୍ତ୍ରୀମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, କିନ୍ତୁ ସ୍ତ୍ରୀମାନେ ପ୍ରେମ ଜନିତ ବାକ୍ୟ ବ୍ୟବହାର ଏବଂ ବ୍ୟକ୍ତିତ୍ୱ ଦ୍ୱାରା ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। କବିମାନେ ପୁରୁଷର ଯୌନ ସମ୍ପର୍କିତ କାର୍ଯ୍ୟକୁ ଭୂମି ସହିତ ତୁଳନା କରନ୍ତି, ଯାହାର ତାପ ଶୀଘ୍ର ବଢ଼ିଯାଏ ଏବଂ ଶୀଘ୍ର ଥଣ୍ଡା ହୋଇଥାଏ। ଠିକ୍ ସେହିପରି ସ୍ତ୍ରୀମାନଙ୍କ ଯୌନ କ୍ରିୟାକୁ ସମୁଦ୍ର ସହିତ ତୁଳନା କରନ୍ତି, ଯାହାର ଉଷ୍ଣତା ଧୀରେ ଧୀରେ ବଢ଼ି ଧୀରେ ଧୀରେ କମିଯାଏ। ପଞ୍ଚମ, ଆଧ୍ୟାତ୍ମିକ ଦିଗର ପ୍ରଭେଦ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ଧର୍ମ ପ୍ରତି ଅଧିକ ଆଗ୍ରହ ଓ ଭକ୍ତି ଦେଖାଇଥାନ୍ତି। ଗୀର୍ଜା ଯିବା, ଧ୍ୟାନରେ ଯୋଗ ଦେବା, ତ୍ୟାଗ, ଉପବାସ ଏବଂ ପ୍ରାର୍ଥନା ସ୍ତ୍ରୀମାନେ ଅଧିକ ସଂଖ୍ୟାରେ ଯୋଗ ଦେଇଥାନ୍ତି। ଆଜିକାଲି ପ୍ରତ୍ୟେକ ଗୀର୍ଜାରେ ହେଉ କିମ୍ବା ଧର୍ମଭିତ୍ତିକ ଏକତ୍ରୀକରଣ ହେଉ, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସମାଗମ ଅଧିକ ସଂଖ୍ୟାରେ ଦେଖିବାକୁ ପାଉ। ଷଷ୍ଠ, ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ କହିବା, ଶୁଣିବା ଏବଂ ବୁଝିବା ମଧ୍ୟରେ ପ୍ରଭେଦ। ଯେତେବେଳେ ପୁରୁଷମାନେ କୌଣସି ସମସ୍ୟାରେ ପଡ଼ିଯାଆନ୍ତି କିମ୍ବା ମାନସିକ ଚାପର ପ୍ରଭାବରେ ଭାଙ୍ଗି ପଡ଼ନ୍ତି, ସେମାନେ ନିଜେ ନିଜର ସମସ୍ୟାକୁ ସମାଧାନ କରିଥାନ୍ତି। ସେମାନେ ନୀରବତା ମାଧ୍ୟମରେ କିମ୍ବା ଅନ୍ୟମାନଙ୍କଠାରୁ ଅଲଗା ରହି ନିଜ କୋଠରୀକୁ ଯାଇ ତା'ର ସମାଧାନ କରିଥାନ୍ତି। କିନ୍ତୁ ସ୍ତ୍ରୀମାନେ ନିଜର ସମସ୍ୟାକୁ ଅନ୍ୟମାନଙ୍କଠାରେ ପ୍ରକାଶ କରି ବାର୍ତ୍ତାଳାପ ଦ୍ୱାରା ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି।
ସପ୍ତମ, ପୁରୁଷ ଯାହା ତଥ୍ୟ ତାହା ହିଁ କୁହେ, କିନ୍ତୁ ସ୍ତ୍ରୀମାନେ ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ଭଲ ପାଆନ୍ତି। ଝିଅ, ଆମେ କିଛି ସମୟ ନେଇ କଥା ହେବା ଆବଶ୍ୟକ। ଏଠାରେ ସେ ପ୍ରକାର କରିବା ଆବଶ୍ୟକତା ମନେ କରୁଛି। ପୁଅ, କେଉଁ ବିଷୟରେ? ସେ କେବଳ ବିଷୟବସ୍ତୁ ଜାଣିବା ପାଇଁ ଚାହାନ୍ତି। ଝିଅ, ଆଜି ଦିନଟି କିପରି ଥିଲା? ସେ ଜାଣିବାକୁ ଚାହାନ୍ତି ଯେଉଁ ସବୁ ଘଟଣା ଘଟିଗଲା ତା ପଛରେ ତାଙ୍କର ଅନୁଭବ କିପରି ଥିଲା। ପୁଅ, ଭଲ ଥିଲା। ଅଷ୍ଟମ, ପୁରୁଷ ଯେକୌଣସି ବିଷୟରେ ସଂକ୍ଷିପ୍ତ ହେବାକୁ ଚାହେଁ, କିନ୍ତୁ ସ୍ତ୍ରୀମାନଙ୍କର ବହୁଳାଙ୍ଗ କରିବାର ଦୁର୍ବଳତା ଥାଏ। ସ୍ତ୍ରୀ, ପଡ଼ୋଶୀଙ୍କର ଛେଳି ଆମ ବଗିଚାରେ ପ୍ରବେଶ କରି ଆମର ସବୁ ଗଛ ଖାଇଦେଲା। ସେହି ଗଛଗୁଡ଼ିକ ମୋ ମାମୁଁଙ୍କ ଘରୁ ନେଇ ଆସିଥିଲି। ପ୍ରତିଦିନ ସକାଳେ ପାଣି ଦେଉଥିଲି, କେତେ ଯତ୍ନ ନେଉଥିଲି, ସବୁ ବୃଥା ହେଲା। ଗୋଟିଏ ହେଲେ ଗଛ ବଢ଼ିଲା ନାହିଁ, ସବୁ ଖାଇଦେଲା। ପୁଅ, ମୁଁ ଯାଇ ଦେଖିଲି କେବଳ ଗୋଟିଏ ଗଛ ନଷ୍ଟ ହୋଇଛି। ନବମ, ସ୍ତ୍ରୀମାନେ ଗୋଟିଏ ବିଷୟ କେତେ ଛୋଟ ହେଲେ ବି ତାର କାର୍ଯ୍ୟ ଉପରେ ସେମାନଙ୍କ ଦୃଷ୍ଟି ଥାଏ। ଉଦାହରଣ ସ୍ୱରୂପ, ତାର ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକୀ, ଛୋଟିଆ ଉପହାର ଦେଲେ ତା ପାଇଁ ବିଶେଷ ମୂଲ୍ୟବାନ। କେବଳ କଥାରେ ମୁଁ ତୁମକୁ ପ୍ରେମ କରେ କହିବା ଯଥେଷ୍ଟ ନୁହେଁ, ବରଂ କାର୍ଯ୍ୟରେ ଦେଖାଅ। ଦଶମ, ଅନ୍ତର୍ଦୃଷ୍ଟି, ଇଂଲିଶରେ କହନ୍ତି ଇଣ୍ଟୁଇସନ୍ ବା ଅନ୍ତର୍ଜ୍ଞାନର ପ୍ରଭେଦ। ଅନ୍ତର୍ଦୃଷ୍ଟି ଅର୍ଥ ଏହାର ରହସ୍ୟମୟ ନୁହେଁ, ବରଂ ଗୋଟିଏ ବିଷୟରେ ଟିକିନିଖି ଦୃଷ୍ଟି ଦେବା, ଯାହାର ପ୍ରକୃତି ବେଳେବେଳେ ଦୃଶ୍ୟମାନ ଏବଂ ବେଳେବେଳେ ଅବୁଝା ରହେ। ସ୍ତ୍ରୀମାନଙ୍କଠାରେ ଏହି ଜ୍ଞାନ ପୁରୁଷମାନଙ୍କ ଅପେକ୍ଷା ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, ଜହନ ତାଙ୍କ ସ୍ତ୍ରୀର ଅଜ୍ଞାତରେ ପ୍ରାୟ 5,000 ଟଙ୍କା ଗୋଟିଏ ବ୍ୟବସାୟରେ ନିୟୋଜିତ କଲା। ଘରକୁ ଫେରିବା ପରେ ଏହି ବିଷୟ ବେଳେ ବେଳେ ତାର ସ୍ତ୍ରୀ ମେରିକୁ ଜଣାଇଲା। ମେରି ଅସ୍ତବ୍ୟସ୍ତ ହେଲେ, ତାଙ୍କ ମୁଖ ମଳିନ ହୋଇଗଲା। ସେ ହୃଦୟରେ ଅନୁଭବ କଲେ ଯେ ତାଙ୍କ ସ୍ୱାମୀ ଯାହା କରୁଛନ୍ତି ତାହା ଠିକ୍ ହେଉନାହିଁ। ଜହନ ମେରିଙ୍କୁ ପଚାରିଲେ, କାହିଁକି ତୁମେ ରାଗୁଛ? କ'ଣ ପାଇଁ ତୁମଠାରେ ଏହି ପ୍ରକାର ଅସ୍ତବ୍ୟସ୍ତତା? ମେରି ଜହନକୁ କିଛି ଉତ୍ତର ଦେଇ ପାରିଲା ନାହିଁ, କିନ୍ତୁ ହୃଦୟରେ ସେ ଅନୁଭବ କଲେ ଯେ ଜହନ ଠିକ୍ କାମ କରୁନାହାନ୍ତି। ଜହନ ଫେରିଯାଇ ସେହି ବ୍ୟବସାୟରେ ଯେଉଁ ଟଙ୍କା ରଖିଥିଲା ତାହା ଫେରସ୍ତ କରି ନେଇ ଆସିଲା। ତାର 2 ଦିନ ପରେ ସେମାନେ ଜାଣିବାକୁ ପାଇଲେ ଯେ ଯେଉଁମାନେ ସେହି ବ୍ୟବସାୟରେ ଟଙ୍କା ଜମା କରିଥିଲେ ସେମାନେ ସରକାରୀଙ୍କ ଜମା ଟଙ୍କା ଫେରି ପାଇଲେ ନାହିଁ। କେତେଜଣ ଦୋଷୀ ସାବ୍ୟସ୍ତ ହୋଇ ବନ୍ଦୀଶାଳାକୁ ଗଲେ, ପୁଣି କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏହି ଘଟଣାରୁ ଆମେ ଜାଣିପାରୁ କିପରି ସ୍ତ୍ରୀମାନଙ୍କଠାରେ ଅନ୍ତର୍ଦୃଷ୍ଟି ଅଧିକ ପରିମାଣରେ ଦେଖାଯାଏ। ମେରି ତାର ଅନ୍ତର୍ଦୃଷ୍ଟି ଦ୍ୱାରା କେବଳ ଯେ ତାଙ୍କ ଜମା ଟଙ୍କା ଫେରି ପାଇଲେ ତାହା ନୁହେଁ, ବରଂ ତାର ସ୍ୱାମୀକୁ ବିପଦରୁ ଉଦ୍ଧାର କରିପାରିଥିଲେ। ସ୍ତ୍ରୀମାନେ ଘରୁ ବାହାରକୁ ବାହାରିଲା ବେଳେ ସାଜସଜ୍ଜାରେ ସମୟ ନିଅନ୍ତି ଏବଂ ଧୀରେ ଧୀରେ ପ୍ରସ୍ତୁତ ହୁଅନ୍ତି, କିନ୍ତୁ ପୁଅମାନେ ଅତି ଶୀଘ୍ର ପ୍ରସ୍ତୁତ ହୋଇ ସ୍ତ୍ରୀ ବିଳମ୍ବର
ବିରକ୍ତ ହୋଇଯାଆନ୍ତି। ଯଦି ପୁରୁଷ ବୁଝିପାରିବ ସ୍ତ୍ରୀମାନଙ୍କ ସ୍ୱଭାବ ଓ ଅଭ୍ୟାସ ଏହା ଯେ ସେମାନେ ସାଧାରଣତଃ ସାଜସଜ୍ଜାରେ ସମୟ ନିଅନ୍ତି ତେବେ ଉଭୟଙ୍କ ମଧ୍ୟରେ ବୁଝାମଣା ରହିବା ଦରକାର। ଆଜି ଆମେ ଜାଣିପାରିଲୁ ଦାମ୍ପତ୍ୟ ଜୀବନର କେତୋଟି ଗୁରୁତ୍ୱ ବିଷୟ 11ଟି ଗୁରୁତ୍ୱ ବିଷୟ ନେଇକି ଆମେ ଚିନ୍ତାଧାରା କଲୁ। ଆଉ ଯଦି ଆପଣମାନଙ୍କୁ ଏହିପରି ଜିନିଷ ଏହିପରି ବିଷୟବସ୍ତୁ ଜାଣିବା ପାଇଁ ହେଲେ ଆପଣମାନେ ଶୁଣନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କୁ ମୁଁ